ରାଜେଶର ବାହାଘର ମମତା ସହ ହୋଇଥିଲା। ବାହାଘର ପରେ ମମତା ରାଧା ଓ ରେଖାର ମା ହେଲା, କିନ୍ତୁ ତୃତୀୟ ସନ୍ତାନ ଠାରୁ ତାହାର ଗର୍ଭାବସ୍ଥାରେ ଶାରୀରିକ କ୍ଷମତା ସରିଗଲା। ଶେଷରେ ମମତା ତୃତୀୟ ଛୁଆକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲା। ମମତାର ମୃତ୍ୟୁ ରାଜେଶକୁ ଭାଙ୍ଗି ଦେଇଥିଲା। ରାଜେଶ ତା ଝିଅଙ୍କ ଆଖିରେ ମାଆର କମ୍ପଣକୁ ଦେଖିପାରୁଥିଲା। ରାଜେଶ କହୁଥିଲା, ମୋତେ ମୋ ଝିଅଙ୍କ ପାଇଁ ଆଉ ଥରେ ବାହାଘର ହେବାକୁ ପଡ଼ିବ। ପୁଣି ରାଜେଶ ସୁନିତା ନାମକ ଜଣେ ଝିଅକୁ ବାହାଘର ହେଲା। କିଛି ଦିନରେ ସୁନିତା ଗୋଟିଏ ପୁଅକୁ ଜନ୍ମ ଦେଲା। ଆଉ ଏବେ ସୁନିତା ତାର ପୁଅକୁ ନିଜର ଭାବୁଥିଲା ଏବଂ ସେ ତିନି ଜଣ ଝିଅକୁ ଅଲଗା କରୁଥିଲା। ଏସବୁ ଭେଦଭାବ ଦେଖି ରାଜେଶ ମନରେ ବାହାଘରର ଭୁଲ ମନେ ପଡ଼ୁଥିଲା। ପୁଣି ସେ ଦୁନିଆକୁ ଛାଡ଼ି ଆରପାରିକୁ ଚାଲିଗଲା। ବର୍ତ୍ତମାନ ରାଜେଶ ଚାଲିଯିବା ପରେ ସୁନିତାର ବ୍ୟବହାର ସେ ତିନି ଝିଅଙ୍କ ପ୍ରତି ବଦଳି ଯାଇଥିଲା। ସେ ତିନି ଝିଅଙ୍କ ଉପରେ ଘରର ଦାୟିତ୍ୱ ଅଜାଡ଼ି ଦେଲା। ଏହିପରି ଶୀତ ଦିନ ଆସିଗଲା। ସୁନିତା କହିଲା, ରେଖା ରେଖା କୁଆଡ଼େ ମରିଗଲୁ, ଆସିଲୁ? ରେଖା ଆସି କହେ, ହଁ ମା, ମୋତେ ତୁମେ ଡାକିଲ। ସୁନିତା କହିଲା, ତତେ କେତେ ଥର କହିଛି ନା ମୋତେ ମା ଡାକିବୁନି, ମୋର କେବଳ ଗୋଟିଏ ବୋଲି ପୁଅ ତନ୍ମୟ, ତୁମେ ତିନି ଭଉଣୀ ମୋ ମୁଣ୍ଡରେ ବୋଝ। ଆରେ ଛିଡ଼ା ହୋଇଛୁ କ'ଣ, ଯାଇକି ବଗିଚା ସଫା କର। ରାଧା କହିଲା, ମା, ରେଖା ଏବେ ଛୋଟ ଅଛି, ସେ କ'ଣ ବଗିଚା ସଫା କରିପାରିବ? ବଗିଚା ମୁଁ ସଫା କରୁଛି, ତୁମେ ରେଖାକୁ ଆଉ କୌଣସି କାମ ଦିଅ। ସୁନିତା କହିଲା, ବାଃ, ତୋ ଭଉଣୀକୁ ଭାରି ଦୟା ଲାଗୁଛି, ବଗିଚା ତ ଇଏ ହିଁ ସଫା କରିବ, ଯଦି ଠିକ୍ରେ ସଫା ନ କରିଛୁ ତ ଚମଡ଼ା ଉତାରିଦେବି। ଆଉ ତୁ ରାଧା, ରୋଷେଇ ଘରକୁ ଯାଇ ମୋ ତନ୍ମୟ ପାଇଁ ପିଜ୍ଜା ନେଇ ଆସ। ଆଉ ହଁ, ବିଣା ତୁ ଆଜିଠାରୁ ବାସନ ମାଜିବୁ। ଏହିପରି ତିନି ଭଉଣୀ ନିଜ କାମରେ ଲାଗିଗଲେ। ଅନ୍ୟପଟେ ସୁନିତା ନିଜ ପୁଅ ସହ ଖେଳକୁଦ କରେ। ରେଖା ରାତି ପର୍ଯ୍ୟନ୍ତ ବଗିଚା ସଫା କଲା। ଆଉ ଘରକୁ ଆସିବାରୁ ସୁନିତା କହିଲା, ମୁଁ ତୋତେ ଘରକୁ ଆସିବା ପାଇଁ କହିଥିଲି କି? ଏହାପରେ ସୁନିତା ଝାଡ଼ୁରେ ରେଖାକୁ ପିଟିଲା। ପୁଣି କିଛି ସମୟରେ ଯେତେବେଳେ ରାଧା ପିଜ୍ଜା ଆଣି ତନ୍ମୟକୁ ଦେଲା, ତନ୍ମୟ ପିଜ୍ଜା ଖାଇକି କହିଲା, ଛି, ମା, ଦିଦି କେତେ ଖରାପ ପିଜ୍ଜା ତିଆରି କରିଛି। ସୁନିତା କହିଲା, ମୁଁ ଜାଣିଛି ପୁଅ, ଏ ଟକି ଜାଣିଶୁଣି ଏପରି କରିଛି, ବର୍ତ୍ତମାନ ଏହାର ଦଣ୍ଡ ଏ ତିନି ଜଣ ଭଗିବେ। ଏହା କହି ସୁନିତା ସେ ତିନି ଜଣଙ୍କୁ ବାଡ଼େଇଲା ଆଉ ସେମାନଙ୍କୁ ଘର ବାହାରେ ଛିଡ଼ା କରି କବାଟ ବନ୍ଦ କରିଦେଲା। ବିଚାରି ତିନି ଭଉଣୀ ଶୀତରେ ଥରୁଥାନ୍ତି। ପୁଣି ସେ ତିନି ଭଉଣୀ ହାତ ଧରାଧରି ହୋଇ ଆଗକୁ ଚାଲିଲେ। ତେବେ ରାସ୍ତାରେ ଜଣେ ଲୋକ କହିଲା, ରହିଯାଅ, ପିଲାମାନେ କୁଆଡ଼େ ଯାଉଛ? ବୀଣା କହିଲା, ଅଙ୍କଲ, ଆମ ସାବତ ମା ଆମକୁ ଘରୁ ତଡ଼ିଦେଲା, ସିଏ ଆମକୁ ବହୁତ ମାରେ। ସେ ଲୋକଟି ଗରିବ ଲୋକଙ୍କ ପାଇଁ ଗୋଟିଏ କ୍ୟାମ୍ପ ଖୋଲିଥିଲା। ଆଉ ସେହିଦିନଠାରୁ ତିନି ଭଉଣୀ ସେଠାରେ ଗରିବଙ୍କ ସହ ରହିଲେ। ପଦ୍ମିନୀର ପାଞ୍ଚ ଜଣ ବୋହୁ ଥିଲେ, ସେଥିମଧ୍ୟରୁ ତିନି ଜଣ ଧନୀ ଘରର ଥିଲେ ଆଉ ଦୁଇ ଜଣ ଗରିବ ଘରର ଥିଲେ। ତେଣୁ ଗରିବ ବୋହୁଙ୍କୁ ପ୍ରତିଦିନ ବିଭିନ୍ନ କଥା ଶୁଣିବାକୁ ପଡ଼ିଥାଏ। ଯେତେବେଳେ ଦୁଇ ଗରିବ ବୋହୁ ରୋଷେଇ ଘରେ କାମ କରୁଥାନ୍ତି, ପଦ୍ମିନୀ କହେ, ପିଙ୍କି ବୋହୁ, ଆରେ ଓ ପିଙ୍କି ବୋହୁ, କୁଆଡ଼େ ଗଲୁ? ପୁଣି ପିଙ୍କି ଚା ନେଇକି ଆସିଲା। ତେବେ ପଦ୍ମିନୀ କହିଲା, ତୁ ଚା ତିଆରି କରୁଥିଲୁ ନା ନାସ୍ତା, ଏତେ ସମୟ କ'ଣ ଲାଗୁଛି? ପିଙ୍କି କହିଲା, ମା, ଘରର ସମସ୍ତ କାମ ପଡ଼ିଛି ନା, ସେଥିପାଇଁ। ପଦ୍ମିନୀ କହିଲା, ଆରେ ମୁଁ ଏକୁଟିଆ ସବୁ କାମ କରିଥାଏ, ଆଉ ତୁମେ ଦୁଇ ଜଣ ଏତେ ଡେରି କରୁଛ, ଆଉ ମୋ ତିନି ବହୁରାଣୀଙ୍କ ପାଇଁ ଚା କିଏ ନେଇକି ଆସିବ? ପିଙ୍କି କହିଲା, ମା, ସେ ତିନି ଜଣ ନିଜର କାମ କରିପାରିବେ। ପଦ୍ମିନୀ କହିଲା, ଶୁଣ, ଚୁପଚାପ ଯାଇ ଚା ନେଇକି ଆସେ। ପୁଣି ଶାଶୁର କଥା ଶୁଣି ପିଙ୍କି ରୋଷେଇ ଘରକୁ ଆସିଲା ଆଉ କହିଲା, ଯମୁନା ଦିଦି, ଜଣାନାହିଁ ଆମ ଶାଶୁ ଆମ ସହ ଏପରି ବ୍ୟବହାର କାହିଁକି କରିଥାନ୍ତି, ଏପରି ଲାଗେ ଆମେ ଏ ଘରର ବୋହୁ ନୁହେଁ, ଚାକରାଣୀ। ଯମୁନା କହେ, ପିଙ୍କି, ତୁ ଯେତେ ଯାହା କହିଲେ ବି ଏଠାରେ ଆମ ଗରିବଙ୍କ କଥା କେହି ଶୁଣିବେନି।
ଯେଉଁପଟେ ଦୁଇ ଗରିବ ବୋହୂଙ୍କ ଅବସ୍ଥା ଚାକରାଣୀଠାରୁ ବି କମ୍ ନଥିଲା, ସେପଟେ ତିନି ଧନୀ ବୋହୂ ସାନ ହେବା ପରେ ବି ହୁକୁମ ଚଲାନ୍ତି। ଶୀତ ଦିନର ଆରମ୍ଭ ହୋଇଗଲା, ତେବେ ଧନୀ ବୋହୂ କୁହନ୍ତି, ମା ଶୀତ ଦିନ ଆସିଯାଇଛି, ତେଣୁ ମୋ ଡାଡିଙ୍କୁ କହି ମୁଁ ଆମ ଚାରିଜଣଙ୍କ ପାଇଁ ସ୍ୱେଟର ମଗେଇଛି। ମା ଏଇ ଦେଖନ୍ତୁ, ମୁଁ କାଲି ବହୁତ ସାରା ସପିଂ କରିଛି। ପଦ୍ମିନୀ କହେ, ବହୁ ମୁଁ ତୁମ ତିନି ଜଣଙ୍କ ପାଇଁ ସ୍ୱେଟର ତିଆରି କରିଛି। ତେବେ ସେଠାକୁ ପଦ୍ମିନୀର ଅନ୍ୟ ଦୁଇ ଗରିବ ବୋହୂ ଆସି କହିଲେ, ମା ଆମ ପାଇଁ ସ୍ୱେଟର ତିଆରି କରିଦେଇଥିଲେ କ'ଣ ହୋଇଯାଇଥାନ୍ତା। ସମାଚାରରେ କହୁଛି ଏଥର ବହୁ ଶୀତ ହେବ, ଆମେ ଏଇ ପତଳା କମ୍ବଳରେ କେମିତି ରହିବୁ। ପଦ୍ମିନୀ କହେ, ଆରେ ମୋ ଗରିବ ବୋହୂମାନେ, ଏ ପଦ୍ମିନୀର କ'ଣ ଟଙ୍କା ଗଛ ଲାଗିଛି। ପୁଣି ପଦ୍ମିନୀ ଚାଲିଯିବା ପରେ ତାର ଧନୀ ବୋହୂମାନେ କହିଲେ, ତୁମେ ଯେତେ ବି ଯାହା କୁହ, ଆମ ଜାଗାରେ ନିଜକୁ କେବେ ପାଇବନି। ଏହିପରି କିଛି ଦିନ ବିତିଗଲା। ପୁଣି ଦେଖୁ ଦେଖୁ ଶୀତର ପ୍ରକୋପ ବଢ଼ିଲା। ଗୋଟିଏ ପଟେ ଧନୀ ବୋହୂମାନେ ଆରାମରେ କମ୍ବଳ ଘୋଡ଼ାଇ ଶୋଇଥାନ୍ତି, କିନ୍ତୁ ବିଚାରୀ ଗରିବ ବୋହୂଙ୍କୁ ପତଳା ଶାଲରେ ନିଜକୁ ଘୋଡ଼ାଇ ଶୋଇବାକୁ ପଡ଼ୁଥିଲା। ଗୋଟିଏ ଦିନ ସକାଳେ ଯମୁନା, କ'ଣ ହେଇଛି ପିଙ୍କି, ରାତିରେ ଠିକ୍ସେ ଶୋଇନୁ କି। ପିଙ୍କି କହେ, ଦିଦି ଶୀତ ବଢ଼ିଯାଇଛି, ତେଣୁ ଏ ଶାଲରେ ଢାଙ୍କି ହୋଇ ଶୋଇ ହେଉନି। ଯମୁନା କହେ, ପିଙ୍କି ଶାଶୁମା ଆମ ବିଷୟରେ ଟିକିଏ ବି ଚିନ୍ତା କରୁନାହାନ୍ତି, ଚାଲ ଆମର କାମ କରିବା। ଯେତେବେଳେ ଯମୁନା ବାସନ ମାଜିବା ପାଇଁ ନଳ ଖୋଲିଲା, ତେବେ ପାଣି ବହୁତ ଥଣ୍ଡା ଥିଲା, ତେଣୁ ସେ ପାଣି ଗରମ କରିବା ପାଇଁ ମେସିନ୍ ଖୋଜି ଆସିଲା। ତେବେ ତାର ଶାଶୁ କହିଲା, ଆଚ୍ଛା ତତେ ବାସନ ମାଜିବା ପାଇଁ ଗରମ ପାଣି ଦରକାର, ବିଜୁଳି ବିଲ୍ କ'ଣ ତ ବାପା ଦେବ, ଏଠାରୁ ଚାଲିଯା। ଗରିବ ବୋହୂଙ୍କୁ ଏପରି ବିଭିନ୍ନ କଥା କହି ତଡ଼ିଦେଲା। ବିଚାରୀ ଗରିବ ବୋହୂ ପ୍ରତିଦିନ ପରି ଶୀତରେ ନିଜର କାମ କଲା। ଏହିପରି ଗୋଟିଏ ଦିନ ରାତିରେ ପଦ୍ମିନୀର ଦେହ ଖରାପ ହୋଇଗଲା। ପିଙ୍କି କହିଲା, ଦିଦି ମାଆଙ୍କ ଦେହ ବହୁତ ଜୋରରେ ତାତିରେ କମ୍ପୁଛି। ଯମୁନା କହିଲା, ପିଙ୍କି ତୁ ଅଦା ତୁଳସୀ ପ୍ରସ୍ତୁତ କର। ଏତିକିରେ ପିଙ୍କି ରୋଷେଇ ଘରକୁ ଗଲା, ଆଉ ଯମୁନା ତା ଶାଶୁକୁ ଥଣ୍ଡା ପଟି ମଥାରେ ଦେଲା। କିଛି ସମୟ ପରେ ପିଙ୍କି ତୁଳସୀ ପତ୍ର ନେଇକି ଆସିଲା, ଆଉ ତାହା ତାଙ୍କ ଶାଶୁକୁ ପିଆଇଲେ। ଏହିପରି ସେ ଦୁଇଜଣ ତାଙ୍କ ଶାଶୁର ସେବା କଲେ। ଆଗ ଦିନ ସକାଳେ ତିନି ଧନୀ ବୋହୂ ଆସିଲେ। ମା ଲାଗୁଛି ଆପଣଙ୍କୁ ବୋଧହୁଏ ଜ୍ୱର ଆଣିଲା। ଆରେ ଆରେ ଏଠାରେ ରହିଲେ ଆମକୁ ବି ଜ୍ୱର ଡେଇଁପାରେ, ଚାଲ ଏଠାରୁ, ମା ଆମେ ଆସୁଛୁ। ଏତିକି କହି ତିନି ଧନୀ ବୋହୂ ଚାଲିଯିବାକୁ ଚେଷ୍ଟା କଲେ। ସେମାନଙ୍କର ବାହାନାକୁ ପଦ୍ମିନୀ ବୁଝିଗଲା, ଆଉ କହିଲା, ମୋତେ ଲାଗିଲା ମୋ ଅବସ୍ଥା ଦେଖି ତୁମେ ତିନି ଜଣ ମୋ ସେବା କରିବ। ପିଙ୍କି ଯମୁନା ମୋତେ କ୍ଷମା କରିଦିଅ, ମୁଁ ସବୁବେଳେ ତୁମ ଗରିବୀର ମଜାକ ଉଡ଼େଇଲି, ସେଥିପାଇଁ ବୋଧେ ଭଗବାନ ମୋତେ ଏହି ଦଣ୍ଡ ଦେଲେ। ଯମୁନା କହିଲା, ମା ପୁରୁଣା କଥା ମନେ ପକାଇ ଦୁଃଖୀ ହୁଅନ୍ତୁ ନାହିଁ, ଯାହା ହୋଇଗଲା ତାହା ଭୁଲି ଯାଆନ୍ତୁ। ଏସବୁ ଶୁଣି ଧନୀ ବୋହୂମାନେ କହିଲେ, ଆମେ ସବୁବେଳେ ତୁମମାନଙ୍କୁ ଗରିବୀ ପାଇଁ ବହୁତ କଥା କହିଲୁ, ଆମକୁ କ୍ଷମା କରିଦିଅ ଦିଦି। ଯମୁନା କହିଲା, ତୁମ ତିନି ଜଣକୁ ତୁମ ଭୁଲର ପଶ୍ଚାତ୍ତାପ ହୋଇଗଲା, ବାସ୍ ଏତିକି ଯଥେଷ୍ଟ। ବର୍ତ୍ତମାନ ବୋହୂମାନଙ୍କ ମଧ୍ୟରେ ଧନୀ ଓ ଗରିବ ସମ୍ପର୍କ ଭାଙ୍ଗି ଯାଇଥିଲା, ଆଉ ଖରା ହେଉ କି ଶୀତ ସମସ୍ତେ ମିଳିମିଶି କାମ କରୁଥିଲେ।